तस्मै श्री गुरुवे नमः। हिरण्य खतरना खचित मुन्नमालं गौरंगी गौरवन्ना गगनगगनगीत वाद्यं नर्तकं घंटो घर्टं साधनपटरपं काली कपाळी हे वंदे कुसुनापतं वंदे वंदे सूर्य शशांक ब्रह्मणं वंदे मुकुंद प्रिय वंदे भक्तजन सहजं वरदं शिव शंकर कहिबी दंड फल श्रुति गीते कली काल रे प्रसार महादेव कले प्रचार जे ए गायिका जयती धात्री निज धाम छाड़ी प्रभाक मध्य रे आसीन विजय भेद को मने न धरिब सम दृष्टि रे दाहिने जगत होई पारिब से शिवंक भक्त जे ए दंड से बेन करिब जेते चेष्टा कले कौनसी प्रकारे
অন্য দলକୁ ନ କରିବ ଆଶା କରିବ ନାହିଁ ବାଧାକୁ ତାକୁ ଦାଦେ ମନେ ବାଛିବ ଯାହା ଶିବା ଶିବଙ୍କର ଶିବା ଶିବଙ୍କର କୃପାରୁ ନିକର ଦେ ତାକୁ ମିଳିଯିବ। ଅନ୍ଧ ହୋଇଥିଲେ ପାଇବ ନେତ୍ର ଅପୁତ୍ରିକ ଥିଲେ ପୁତ୍ର ହୋଇବ ଦିନୁ ଦିନ ଗୁଣ ଉଜ୍ଜଳ ହେବ ସେ ଏ ନିର୍ଧନୀ ହୋଇବେ ଧନୀ ମୂର୍ଖ ହୋଇଥିଲେ ଜ୍ଞାନକୁ ପାଇବେ ଅଜ୍ଞାନୀ ହୋଇବେ ରଣବଣେ ଗଲେ ବାଣିଜ୍ୟ ହେବ ଅର୍ଥ ଯଶ ଶ୍ରୀୟାଂଶ ହେବ ଅପାର ଗୃହେ ପୁରିବ ଅପାର କୁମାର ଦେ ଏ ସର୍ବରିଷ୍ଟ ନାଶ ହେବ ରଣେ ବଣେ ଗଲେ କୌଣସି ପ୍ରକାରେ ଭୟ ତାକୁ ନ ଲାଗିବ। ଚାରି ଯୁଗେ ବ୍ରତ ରହିଛି ଜଳି ଏ ବ୍ରତକୁ ଯେଉଁ ନିନ୍ଦା କରିବ କିଏ ବା ଜାତି ବେଦକୁ ବାଛିବ ଯେ ଏ ସେ ପଦ୍ରୋହୀ ସେ ହୋଇବ କାଳି ଖବରରେ ପଡ଼ିବ କାଳରେ ବହୁ ଅନିତ ଘଡ଼ିବ। ଶୁଣିଲେ ଲୋକ ହେବ ପୂର୍ଣ୍ଣ କାମ ଶିବା ଶିବଙ୍କର ଚରଣେ ଧ୍ୟାଇ ଭିକାରୀ ଚରଣ ଦାସ କହିଲେ ଏ ତାଙ୍କ ବିନୁ ନାହିଁ ଆନ ଶିବା ଯିବା ବେଳେ ତାଙ୍କ ନାମ ଧରିଲେ ପିଣ୍ଡରୁ ଯାଉଛି।
ମାନେ ହୋ ପକାନ୍ତୁ ମା ମାଉସୀ ମାନେ ହୋ ପକାନ୍ତୁ ମା ମାଉସୀ ମାନେ ଦୟାକରି